ଜୟ ଜଗନ୍ନାଥ ସାଙ୍ଗମାନେ। ନିଦ ଭାଙ୍ଗିଲା ବେଳକୁ ସୂର୍ଯ୍ୟ ଆସି ପହଞ୍ଚିଗଲେଣି। ତେଣୁ କ'ଣ ଯେ କରିବା, ରୋଷେଇଟା ତ କରିକି ଖାଇବାକୁ ପଡ଼ିବ। ଆଜି ଖରାବେଳେ ଖରା ଯେହେତୁ ହେଉଛି ବାହାରକୁ ଯାଇ ହେବନି, ତ ସାଧା ସିଧା ଗୋଟେ କ'ଣ କରିଦେଲେ ଯିବ ସେୟା ଭାବିଲି। ତେଣୁ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଅଣ୍ଡା ଅମଲେଟ୍ କରିବି ବୋଲି ଭାବିଲି। ଅଣ୍ଡା ଦୁଇଟା ଘରେ ଥିଲା। ଅଣ୍ଡା ଦୁଇଟାରେ ହଳଦୀ, ଲୁଣ, ଜିରା ଟିକେ ପକେଇକି ତାକୁ ଅମଲେଟ୍ ପାଇଁ ବସାଇଦେଲି। ଆଉ ପିଆଜ ବି କିଛି ତା ଦେହରେ ପକାଇ ଦେଇଥିଲି। ଅମଲେଟ୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ଆଳୁ ଭର୍ତ୍ତା ପାଇଁ ଆଳୁ ରେଡ଼ି କଲି। ଆଳୁଟା ରେଡ଼ି କେମିତି ହେଲା, ଯେଉଁଟାକି ଡାଲି ଭିତରେ ଆଳୁ ତ ପଡ଼ିକି ଥିଲା, ସେଇ ଆଳୁଟାକୁ କାଢ଼ିକି ତାକୁ ଟିକେ ଭର୍ତ୍ତା ପାଇଁ ରେଡ଼ି କରିଦେଲି। ତ ଆଳୁ ଭର୍ତ୍ତା ସରୁ ସରୁ ମୁଣ୍ଡରେ ପୁଣି ବସିଲା ଡାଲିଟାକୁ ବି ବଘାରିବାକୁ ପଡ଼ିବ। ତ ଡାଲିଟାକୁ ବି ବଘାରିବା ପାଇଁ ସେମିତି ପିଆଜ ଟିକେ, ତେଲ ଟିକେ ପକେଇକି ଡାଲିଟାକୁ ବି ବଘାରି ଦେଲି। ତ ବଘରା ବଘରି ଯେତେବେଳେ ଚାଲିଥିଲା ଡାଲିର, ସେ ସମୟରେ ମୁଁ ଅଣ୍ଡାଟାକୁ ସାଇଜ୍ କରି ରଖିଦେଇଥିଲି, ଆଳୁଟାକୁ ଭର୍ତ୍ତାଟାକୁ ବି ସାଇଜ୍ କରି ରଖିଦେଇଥିଲି। ତ ତାପରେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଅଣ୍ଡା ଅମଲେଟ୍ ସବୁଯାକ ରେଡ଼ି ହେଇଗଲା। ତ ଖରାବେଳ ଖାଇବା ଆଜି ସର୍ଟେଡ଼ ଆଉ ବହୁତ ହି ଭଲ ଖାଇବା ଥିଲା, କାରଣ ତେଲ ମସଲା ତ ବହୁତ ହି କମ୍ ୟୁଜ୍ ହେଇଥିଲା। ପୁରା ଘର ଭଳିଆ ଖାଇବା ଲାଗିଲା। ତ ଏଇଭଳି ସାଧା ସିଧା ଖାଇବା ମୁଁ ଖାଇବାକୁ ଟିକେ ବେଶୀ ପସନ୍ଦ କରେ। ତ ନେକ୍ସଟ ଦେଖା ହେବ ପୁଣି ଆମର ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ।